ଦିଟା ଚଢ଼େଇ ଥିଲେ। ଜଣଙ୍କର ନାଁ ଲକ୍ଷ୍ମୀ ଆଉ ଜଣଙ୍କର ନାଁ ସୀତା। ଇଏ ହେଉଛି ଲକ୍ଷ୍ମୀ ଆଉ ଇଏ ହେଉଛି ସୀତା। ଇଏ ଦୁଇ ଜଣ ପରସ୍ପରକୁ ତ ବହୁତ ଭଲ ପାଉଥିଲେ ସତ, କିନ୍ତୁ ଦି ଜଣ ଯାକ ବହୁତ ଈର୍ଷାଳୁ ଥିଲେ। ଇଏ ତାକୁ ଈର୍ଷା କରେ, ସିଏ ୟାକୁ ଈର୍ଷା କରେ। ଏଇଥିପାଇଁ ଦି ଜଣଙ୍କ ଭିତରେ ଗୋଟେ ଦିନ ଝଗଡ଼ା ହେଇଗଲା। ଇଏ ତାକୁ କହିଲା, ସିଏ ତାକୁ କହିଲା। ଏମିତି ସବୁବେଳେ ହିଁ ଝଗଡ଼ା ଲାଗିବାକୁ ଲାଗିଲେ। ବହୁତ ଝଗଡ଼ା ଲାଗିଲେ। ସେ ତାକୁ ଦେଖିପାରିଲାନି କି ସେ ତାକୁ ଦେଖିପାରିଲାନି। ଶେଷକୁ ସିଏ କହିଲା, ତୁ ମୋ ଆଖି ସାମ୍ନାରୁ ଚାଲିଯା। ଇଏ କହିଲା, ତୁ ମୋ ଆଖି ସାମ୍ନାରୁ ଚାଲିଯା। ଏମିତି କୁହାକୁହି ହେଲେ ଏଇ କଥା ଗୋଟେ ଝିଅଟିଏ ଦେଖୁଥିଲା। ସିଏ ମଧ୍ୟ ଦେଖିଥିଲା କି ଦି ଜଣ କେତେ ଭଲ ଥିଲେ ଦି ଜଣଙ୍କ ଭିତରେ। ଇଏ ଜାଣିଲା କି ଦି ଜଣ ସୀତା ଆଉ ଲକ୍ଷ୍ମୀ ସାଙ୍ଗ ହୋଇ ରହିବା ଫଳରେ ଇଏ ଦି ଜଣଙ୍କ ଭିତରେ ଏମିତି ଝଗଡ଼ା ହେଉଛି। କେହି କାହା ମୂଲ୍ୟ ଜାଣିପାରୁନାହାନ୍ତି। ସେଇଆ ଭାବି ତାକୁ ନେଇକି ସୀତାକୁ ନେଇକି ପଳେଇଲା। ସୀତାକୁ ତା ସାଙ୍ଗରେ ନେଇକି ସେତେବେଳେ ପଳେଇଲା, ଲକ୍ଷ୍ମୀ ଏକୁଟିଆ ହେଇଗଲା। ଲକ୍ଷ୍ମୀ ଏକୁଟିଆ ହୋଇ ବହୁତ କାନ୍ଦିବାକୁ ଲାଗିଲା। ଆଉ ମନେ ମନେ ଲକ୍ଷ୍ମୀ ସୀତାକୁ ଖୋଜିବାକୁ ଲାଗିଲା। ତାପରେ ଝିଅଟି କହିଲା, ମୁଁ କ'ଣ ସତରେ ତାକୁ ନେଇଯିବି ବୋଲି କହୁଥିଲି? ମୁଁ ମିଛରେ ଏମିତି କହୁଥିଲି। ଆଉ ତାକୁ ନେବିନି। ତମେ ଦି ଜଣ ଯାକ ମିଶିକି ରୁହ।